ହେଉଛି ପିଲାବେଳ କଥା ମନେ ପଡ଼ୁଛି, ଆମେ ପିଲାବେଳେ ଏମିତିଆ ନଡ଼ିଆ ଚୋରି କରିକି ଆଣିକି ଏମିତିଆ ଭାଙ୍ଗିକି ଖାଉଥିଲୁ। ଦେଖନ୍ତୁ ପଥର ଛେଚାଇକି ବାସ୍, ଆଉ ଗୋଟେ ଥର, ଆଉ ଗୋଟେ ଥର ଲାଗିବ, ଆଉ ଗୋଟେ ଥର ଲାଗିବ ହେଲା। ଆରେ ଆଉ ଗୋଟେ ଥର ପଚାରିଦିଏ, ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର ତୁ ଭଲସେ ତୁ ଓଡ଼ିଶା ଫାଟିଗଲା ରେ। ପାଣି ବି, ପାଣି ବି, ପାଣି ବି, ପାଣି ବି, ପାଣି ବି, ପାଣି ବି ହେଲା। ବର୍ତ୍ତମାନ ଦେଖନ୍ତୁ ଇଏ ହଉଛି, ରହୁନୁ କଣ ନଡ଼ିଆଟା ଖିଆ ହବ। ଇଏ ହଉଛି ଥିଲା ଆମର ପିଲାଦିନର ଏମିତିକା, ତ ଏଇଟା ଥିଲା ଆମର ହଉଛି ମିନି ବ୍ଲକ ଆଜିର। ଗୋବରା କଣ ପିଲୁ, କେମିତି ହେଲା, ମିଠା ଲାଗୁଛି ରେ? ଗୋବରା କହୁଛି ମିଠା ଲାଗୁଛି, ସେ ପୁରା ବହୁତ କଷ୍ଟରେ ଭିଡ଼ିକି ପୁରା